ସଂସ୍କୃତି ତମେ ଆଠକପଣିକା ମନେ ରଖିଦେଇଛ। ଏବେ ନଅକପଣିକା ଶିଖିବା। ନଅକପଣିକା ସହିତ କିଛି ସଡ଼କ ସୂଚକ ନିୟମ ଜାଣିବା। ନକେ ନା ବାମ ଡାଳକୁ ଦେଖି ରାସ୍ତା ନଦୁକୁରେ 18 ଦ୍ରୁତ ଗାଡ଼ି ଚଳାଇଲେ ଦୁର୍ଘଟଣା ସାରା। ନତିରିକି 27 ନିରାପଦ ଯାତ୍ରା করে ବେଲ୍ ବାନ୍ଧି ବସି। 9 36 3 ଜଣ ଯିବେ ନାହିଁ ବାଇକରେ ବସି। 9 5 45 ଗାଡ଼ି ଚାଳକଙ୍କ ନାମ ଖୁସି। 954 ହେଲମେଟ୍ ରକ୍ଷା କରେ ନିଜର ଭବନ। 963 2 ଜଣ ଯାତ୍ରୀ ପାଇଁ ହେଲମେଟ୍କୁ ଇଟେ। 972 ଲାଇସେନ୍ସ ଇନ୍ସୁରାନ୍ସ ହେବା ଜରୁରୀ। 981 ନିଶା ପିଇ ଚଳାଇଲେ ଯିବା ବସି। 990 ସଡ଼କ ସୁରକ୍ଷା କରେ ଗାଡ଼ି ଚଳାନା ହାତ ଯୋଡ଼ି ଅନୁରୋଧ କରୁଛି। ନିଶା ବି ଚଳିବା ନାହିଁ। ଆମେ ନିଜେ ସୁରକ୍ଷା ରଖିବା, ପରିବାର ସୁରକ୍ଷା ରଖିବା।